ଅନ୍ତରାଜ୍ୟ ନିଶା ମାଫିଆଙ୍କ ନିଷିଦ୍ଧ ନକଲି ଔଷଧ ରାକେଟ୍ ସମ୍ବଲପୁର ବରଗଡ଼ ଏନ୍ଏଚ୍ରୁ ବିପୁଳ ନିଶାଯୁକ୍ତ କଫ୍ ସିରପ୍ ଟାବ୍ଲେଟ୍ ଜବତ ଚାରି ଗିରଫ ଗତ ଅଗଷ୍ଟରେ ବି ଧରାପଡ଼ିଥିଲା 5000 ବୋତଲ ନିଷିଦ୍ଧ ପେନ୍ସିଡିଲ୍ ଲାଇସେନ୍ସରେ ଔଷଧ ବିକ୍ରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ତିନିଟି ମେଡିସିନ୍ ଷ୍ଟୋର ସିଲ୍ ଲାଇସେନ୍ସ ପଞ୍ଜୀକରଣ କରିନଥିବାରୁ ଜିଲ୍ଲା ପ୍ରଶାସନର ଆକ୍ସନ ବିରୋଧ କଲା ନିଖିଳ ଓଡ଼ିଶା ମେଡିକାଲ କ୍ୟାମ୍ପସ୍ ମେଡିସିନ୍ ଷ୍ଟୋର ସଂଘ ଆସିବ ପୁରୀ ମେରାଇନ୍ ଡ୍ରାଇଭ୍ ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ରାୟ 4.5 ବର୍ଷ ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ସରିଲା ଶୁଣାଣି ଦୋଷୀକୁ କଠୋର ଦଣ୍ଡ ଆଶାରେ ମୃତ ନାବାଳିକାଙ୍କ ପରିବାର ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ରାୟଗଡ଼ାରେ ବିଶାଳ ସମାବେଶ ଓ ବିକ୍ଷୋଭ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର ଫେବୃୟାରୀ ପହିଲାରୁ କାମ ବନ୍ଦ ହେବ ଏବଂ ଉପାନ୍ତର ଉପକୂଳ ସବୁଠି ପ୍ରବଳ ଜାଡ଼ ଜନଜୀବନ ଅସ୍ତବ୍ୟସ୍ତ ସପ୍ତାହ ଯାଏଁ ଶୀତରୁ ନାହିଁ ନିସ୍ତାର ଜାନୁଆରୀ ମାସରେ ଭାଙ୍ଗିଲା 10 ବର୍ଷର ରେକର୍ଡ